ନୂଆ ଲୁଗା ଆସିଛି। ହଁ ନବ ଲୁଗା ନୂଆ ଲୁଗା ଆସିଛି ଦେଖିବା। ହଁ ଏଇ ସବୁ ନୂଆ ଲୁଗା ଆସିଛି ଦେଖ। ଏଇ ସବୁ ନୂଆ ଲୁଗା ଆସିଛି। ଭଲ ଲୁଗା ଟିକେ ଦେଖା। ଏ ତ ସବୁ ଭଲ ସବୁ ନୂଆ ମିଲିଟାରୀ କପଡା ସବୁ ନୂଆ ଆସିଛି ଦେଖ। କୋଉଠୁ ନବ ଦେଖ କେତେ ରେଞ୍ଜ ଦରକାର? ଦିଅ 500-600 ଭିତରେ ଆଉ। 500 600 ଅଛି ଦେଖ କୋଉଟା ନବ। ଏଇଟା କେତେ ଅଛି? ଏଇଟା 600 ଟଙ୍କା ଅଛି କୋଉଟା ନବ? ଦିଅ ଏଇଟା ଦିଅ ଆଉ ଦେଖିଦବା ଟିକେ ଭଲ ଲୁଗା ଅଛି ଆଉ। ହଁ କପଡା ଭଲ ଅଛି ଦେଖ। ଭଲ କପଡା ଅଛି ଆଉ। ହେଲା ଏଇଟା ଦେଇଦେବି ତତେ? ଦେଇଦିଅ। ସେଇଟା ତ ଫାଇନାଲ ତ? ହଁ ସେଇଟା ଦିଅ। ନିଅ। 550 ନା? 550 ରଖ ଆଉ। ହଁ ନିଅନ୍ତୁ 50 ଟଙ୍କା ନିଅନ୍ତୁ। ଇଏ ଆଉ ଆସିବେ ହଁ ହଁ ହେଲା ଆସିବା। ହଉ ରହିଲି। ହଁ ରହିଲି ହଉ ଗୁଡ୍ ନାଇଟ୍। ଜୟ